ଗ୍ୟାସ୍ ନାଗି ଏତେ ବାଟ ଯାଇକିନି ଯଦି ଖାଲି ହାତରେ ଫେରିବ କେମିତି ଲାଗିବ କହିଲେ। ମୁଇଁ ମନ୍ଦା ୱେଲକମ୍ କରୁଛି ଆପଣ ମାନଙ୍କୁ ମୋର ଆଜିର ଆଉ ଗୋଟେ ସୁନ୍ଦର ମିନି ବ୍ଲଗ କୁ। ଏଇ ମାଛି ମାନଙ୍କୁ ଆଉ ସତରେ ପାରି ହବନି। ଖରାଦିନ ଆଇଲା ପୁଣି ୟାକ ମାନଙ୍କର ଉତ୍ପାତ ଆରମ୍ଭ ହେଇଯିବ। ଏଇ ମାଛି ହଉଛନ୍ତି ବୋଲି ଇଏ ଆମର ଆଜି ନୂଆ ଜରିଟେ କିଣିକିନି ଆଣିଛନ୍ତି। ଆମ ଗେଲୁ ଆଜି ନାଲି ରିବନ ଫିତାକୁ ଉଠରେ ମେଞ୍ଚେ ନାଲି ଲିପଷ୍ଟିକ ଲଗେଇ ଦେଇକିନି ପଳେଇ ଯାଇଛି। କଥା କହିଲେ ଉଠୁର ଲିପଷ୍ଟିକ ଲିଭିଯିବ ବୋଲି ଉଠ ଚାପିକିନି କହୁଛି ମତେ ଲାଇକ୍ କର। ଆଜିକାଲି ଆଉ ପେପର ନେଇକିନି ଠୁଙ୍ଗା ବେଶୀ କେହି ବନଉନାହାନ୍ତି। ଯେତେ ହେଲେ ଜଳଖିଆ ଦୋକାନ ମାନଙ୍କରେ ଠୁଙ୍ଗା ଦରକାର କି ନାହିଁ। ଜଣେ ଲୋକ ଠୁଙ୍ଗା ବିକ୍ରି କରୁଛି ଯେ ବେଶୀ ପଇସା କହୁଛି। ବେଶୀ ପଇସା ହଉ ପଛେ ଆଣିବାକୁ ବାଧ୍ୟ ଆଉ କିରା କରିବୁ। ଦୋକାନରେ ଆମର ଟିକିଏ ନାକୁ ଗ୍ୟାସ୍ ଅଛି ବୋଲି କାହାଠୁ ଗୋଟେ ଖବର ପାଇକିନି ଇଏ ଆମର 35 କି 40 କିଲୋମିଟର ହବ ବାଟ ଯାଇତେ କି ଗ୍ୟାସ୍ ଟାଙ୍କି ଆଣିବା ନାଗି। ଖାଲି ମୋ ସ୍ୱାମୀ ନୁହଁ ଯାହା ଗାଡିରେ ଦେଖିବ ଗୋଟେ ନୁହେଁ ଦିଟା ଟାଙ୍କି ନଦା ହେଇଛି। ମୁଁ ଇଆଙ୍କୁ କହିଲି ଏତେ ବାଟ ଯାଇକିନି କିରା ଲାଭ ହେଲା କହିଲ ଦେଖି। ଖାଲି ହାତରେ ଦଇଲ ବେକାରେ ଗାଡିର ତେଲ ବି ସାଇଲ। ଆପଣ ମାନେ ବି ଗ୍ୟାସ୍ ଆଣିବାକୁ ଯାଇକିନି କେବେ ହଇରାଣ ହେଇଯିତେ କି ନାହିଁ କମେଣ୍ଟରେ କହିବେ ତ। ରହୁଛି ଜୟ ଜଗନ୍ନାଥ।